ଆଜି ମୁଁ ଶିକ୍ଷା ସମ୍ପର୍କରେ କିଛି ବକ୍ତବ୍ୟ ରଖିବାକୁ ଚାହୁଁଛି ଏବଂ ଆଗାମୀ ଭବିଷ୍ୟତମାନଙ୍କ ପାଇଁ କିଛି କଥା, ତାହା ଜାଣିନି କେତେ ଦୂର ତାଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ। ମୁଁ କେତେ ଦୂର ଉଚିତ କହୁଛି କିମ୍ବା ଅନୁଚିତ କହୁଛି, ଏ ବିଚାରଧାରା ଆପଣମାନଙ୍କ ଉପରେ ନିର୍ଭର କରେ। ମୋର କହିବାର କଥା, ପ୍ରତ୍ୟେକ ଶିଶୁ କିଛି ନା କିଛି ବିଶେଷ ଗୁଣର ଅଧିକାରୀ, ନିଶ୍ଚିତ ଭାବରେ। ପ୍ରତ୍ୟେକ ଶିଶୁ ବା ପ୍ରତ୍ୟେକ ମଣିଷ ପାଖରେ କିଛି କିଛି ୟୁନିକନେସ୍ ଅଛି, ଯେଉଁ କୁହାଯାଉଛି ଏକ ଅନ୍ତର୍ନିହିତ ଶକ୍ତି ଅଛି। ସେହିଭଳି ଭାବରେ ପ୍ରତ୍ୟେକ ଶିଶୁଙ୍କ ଠାରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ କିଛି ନା କିଛି ଦୁର୍ବଳତା ମଧ୍ୟ ରହିଛି। ଏହା ନିଶ୍ଚିତ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଆମର ସାମର୍ଥ୍ୟ ଏବଂ ଆମେ ଆମର ଦୁର୍ବଳତା, ୟାକୁ ହିଁ ନେଇ ଆମେ ଆମ ଜୀବନକୁ ଜିଇଁଥାଉ। ଏହି ମର୍ମରେ ଆଲୋଚନା ଯୋଗ୍ୟ ନିଶ୍ଚିତ ଭାବରେ ଆମେ ଅଭିଭାବକ, ପରିବାର ଏବଂ ଶିକ୍ଷକମାନେ ଆମ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ନିଶ୍ଚୟ ଚିହ୍ନଟ କରିବାର ଆବଶ୍ୟକତା ଅଛି। ପିଲାଟି କ'ଣ ଚାହେଁ ଏବଂ ଯେଉଁ କୁହାଯାଏ ଜନ୍ମରୁ ସ୍ୱତଃସିଦ୍ଧ ଭାବରେ କେଉଁ ଗୁଣକୁ ସେ ଧରି ଆସିଛି ଏବଂ କେଉଁ କାର୍ଯ୍ୟଟି କରିବା ପାଇଁ ତା'ର ଅତ୍ୟନ୍ତ ଆଗ୍ରହ, ଆମେ ତା ଭିତରେ ଲୁଚିଥିବା ସୂକ୍ଷ୍ମ ପ୍ରତିଭାକୁ ଅନ୍ୱେଷଣ କରୁନାହୁଁ। ଆମେ ବେଳେବେଳେ ଆମ ଅଭିଭାବକତ୍ୱର ଜାହିର କରି ଆମେ ତା ଉପରେ ଆମର ଚିନ୍ତନକୁ ଲଦି ଦେଉ, ଯାହାଫଳରେ ସେମାନେ ବାଟବଣା ହୁଅନ୍ତି ଏବଂ ବିପଦଗାମୀ ହେବାର ମଧ୍ୟ ଭବିଷ୍ୟତରେ ଏମିତି ଅନେକ ନଜିର ଅଛି। କିନ୍ତୁ ଆମେ ଅଭିଭାବକ, ଶିକ୍ଷକ ଏବଂ ପରିବାରର ଅନ୍ୟ ବିଜ୍ଞ ସଦସ୍ୟମାନେ ପିଲାଟିର ଅନ୍ତର୍ନିହିତ ଗୁଣାବଳୀର କିଭଳି ଭାବରେ ବିକାଶ ହୋଇପାରିବ ଏବଂ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ ହୋଇପାରିବ, ତା ଭିତରେ ଲୁଚିଥିବା ଦିବ୍ୟ ପ୍ରତିଭା ବଳରେ ସମାଜର କେଉଁ କେଉଁ ଉପକାର ସାଧିତ ହୋଇପାରିବ ଏବଂ ଏ ସମାଜରେ ସେ ଜଣେ ପରିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ମଣିଷଟିଏ ହୋଇ ଗଢ଼ି ଉଠିବ, ଏ ଦିଗରେ ବିଶେଷ ଯତ୍ନବାନ ହେବା ବିଧେୟ ନୁହେଁ କି? ପ୍ରାଇମେରୀ ଠାରୁ PhD ପର୍ଯ୍ୟନ୍ତ ଶିକ୍ଷା ତ ଚାଲିଛି, ଅନବରତ ଶିକ୍ଷାଦାନର ପ୍ରକ୍ରିୟା, ଶିଖି ଶିଖେଇବାର କାର୍ଯ୍ୟ ଅନବରତ ଚାଲିଛି। କିନ୍ତୁ ଏହି ଶିକ୍ଷା କେତେ ଗୁଣାତ୍ମକ ଏବଂ ମାନବରୁ ଅତିମାନବ ସ୍ତରକୁ, ମହାମାନବ ସ୍ତରକୁ ଗଢ଼ିବାରେ କେତେ ସହାୟକ, ତାକୁ ଆମେ ଚିନ୍ତା କରିବାର ବେଳ ଆସିଛି। ନିଶ୍ଚିତ ଭାବରେ, ଇଚ୍ଛାକୃତ ଭାବରେ ହେଉ ବା ଅନିଚ୍ଛାକୃତ ଭାବରେ ହେଉ, ମଣିଷ ଶିଶୁ ଏହି ଶିକ୍ଷାଦାନର ପ୍ରକ୍ରିୟାରେ ଅବିରତ ଦୌଡ଼ିଥାଏ। ଏହି ଯେଉଁ ଶିଖିବାର ସୂକ୍ଷ୍ମ କଳା ଯେନତେନ ପ୍ରକାରଣ ପିଲାଟି ହାସଲ କରିବାକୁ ଚାହିଁଥାଏ ଏବଂ ଶିକ୍ଷାର ଦୌଡ଼ରେ ସାମିଲ ହୁଏ ଏବଂ ଯେକୌଣସି ପ୍ରକାର ଏହି ସୂକ୍ଷ୍ମ ଶିକ୍ଷା କଳାକୁ ସେ ଆହରଣ କରିପାରେ ଏବଂ ସାର୍ଟିଫିକେଟ୍ ପାଇବାରେ ମଧ୍ୟ ତାହା ସଫଳ ହୋଇପାରେ। ବାସ୍ତବିକ କହିବାକୁ ଗଲେ ସେ ନିଜେ କେତେ ଖୁସି ଏହି ଶିକ୍ଷାରେ ଏବଂ ଆମେମାନେ କେତେ ଖୁସି, ଏହି ଶିକ୍ଷା ତାକୁ କିଭଳି ଭାବରେ ପରିପୂର୍ଣ୍ଣ ମଣିଷଟିଏ ଏବଂ ସର୍ବାଙ୍ଗ ସୁନ୍ଦର ମଣିଷଟିଏ ଏବଂ ପରୋପକାରୀ ମଣିଷଟିଏ, ବାସ୍ତବିକ ଯଥାର୍ଥ ଏକ ପୂର୍ଣ୍ଣାଙ୍ଗ ସାର୍ଥକ ମଣିଷଟିଏ ହେବାରେ ସାହାଯ୍ୟ କରିପାରିବ, ତାହା ମଧ୍ୟ ପ୍ରଶ୍ନ। ଆଜି ମଧ୍ୟ ସେ ପ୍ରଶ୍ନ ପଚାରିବାରେ ବେଳ ଆସିଛି। ହାଇସ୍କୁଲର ଶିକ୍ଷକ ଭାବରେ ଯେତେବେଳେ ମୁଁ ଅନଲାଇନ୍ରେ ହାଇସ୍କୁଲ ଶିକ୍ଷାଦାନ କରିଥାଏ ଏବଂ +2, +3 ଏହିଭଳି କିଛି ପିଲାମାନଙ୍କୁ ମଧ୍ୟ ମୁଁ ଅନଲାଇନ୍ରେ ଲାଇଭ୍ କ୍ଲାସ୍ କରିଥାଏ, ସେତିକିବେଳେ ପିଲାମାନେ ମୋତେ ପ୍ରଶ୍ନ ପଚାରିଥାନ୍ତି, ଆପଣ କେଉଁ କଲେଜର ଅଧ୍ୟାପକ ଅଛନ୍ତି, MPhil କେବେ କରିଛନ୍ତି, PhD କରିଛନ୍ତି ନା ନାହିଁ, ସାର୍ଟିଫିକେଟ୍ ପାଇଛନ୍ତି ନା ନାହିଁ। ବାସ୍ତବିକ ଏ ପ୍ରଶ୍ନ ତ ପଚରାଯାଇପାରିବ, କିନ୍ତୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଗମ୍ଭୀର ପ୍ରଶ୍ନ ଏବଂ ହୃଦୟକୁ ଛୁଇଁଗଲା ଭଳି ପ୍ରଶ୍ନଟିଏ। ଏହା ମୋର ଅଙ୍ଗେ ନିଭା କଥା, ମୁଁ ହସି ହସି ସେମାନଙ୍କୁ ନାହିଁ କରିଦିଏ, ମୁଁ ଏତେ ଯୋଗ୍ୟତା ସମ୍ପନ୍ନ ନୁହଁ, ଏତେ ଡିଗ୍ରୀଧାରୀ ନୁହଁ, ମୋ ପାଖରେ ଏତେ ସାର୍ଟିଫିକେଟ୍ ନାହିଁ, କିନ୍ତୁ ସେମାନେ ଆଶ୍ଚର୍ଯ୍ୟ ହୋଇ ପିଲାମାନେ ମୋତେ ପ୍ରଶ୍ନ କରନ୍ତି, ଓଡ଼ିଆ ସାହିତ୍ୟକୁ ଏତେ ସୁନ୍ଦର ଭାବରେ ଆପଣ +2 ଠାରୁ +3 ପର୍ଯ୍ୟନ୍ତ କିଭଳି ଭାବରେ ବ୍ୟାଖ୍ୟାନ କରିପାରୁଛନ୍ତି ଏବଂ ସୁନ୍ଦର ଏଲାବୋରେସନ୍ କରୁଛନ୍ତି, ଖୁବ୍ ଭଲ ଭାବରେ ବର୍ଣ୍ଣନା କରି ବୁଝାଇ ଦେଉଛନ୍ତି, ଯାହାକି ଶୁଣିବାକୁ ବହୁତ ଭଲ ଲାଗେ, ଏବଂ ଆପଣ ଏତେ ଜ୍ଞାନୀ କିଭଳି ଭାବରେ ହେଲେ, ତାହେଲେ ଏଠି ବୁଝିବାକୁ ହେବ ପ୍ରତ୍ୟେକ ଜ୍ଞାନର ମାପକାଠି ନିଶ୍ଚୟ ଟୁକୁଡ଼ା ଏବେ ସତରେ। ମଣିଷର ଧିଶକ୍ତି, ମଣିଷର ପ୍ରଜ୍ଞା, ମଣିଷର ଜ୍ଞାନକୁ ମାପିବା ପାଇଁ ସତରେ କ'ଣ ଯଥେଷ୍ଟ ଏଇ ଟୁକୁଡ଼ାଏ କାଗଜ, ଏଇ ସାର୍ଟିଫିକେଟ୍? ଏହା ମଧ୍ୟ ମନକୁ ଆନ୍ଦୋଳିତ କରେ ବେଳେବେଳେ ଆଜି ଆମ ଜୀବନଯାତ୍ରାରେ। ଏହିଭଳି ଭାବରେ ଆମ ଅଭିଭାବକ ଏବଂ ଆମେ ଶିକ୍ଷକ ଏବଂ ପରିବାରର ସମସ୍ତ ସଭ୍ୟମାନେ ପିଲାଟିକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନବରତ ଦୌଡ଼େଇଥାଉ ଏବଂ ତାକୁ କିଭଳି ଭାବରେ ସମସ୍ତଙ୍କଠାରୁ ଫାଷ୍ଟ ହେବା ପାଇଁ, ସମସ୍ତଙ୍କଠାରୁ ପ୍ରଥମ ହେବା ପାଇଁ ଆମେ ତାକୁ ଶିଖେଇଥାଉ। ତା କାନରେ, ତା ମନରେ, ତା ଧ୍ୟାନରେ ଆମେ ତାକୁ ସବୁବେଳେ ପ୍ରଚୋଦିତ କରୁ, ସେ କିଭଳି ଭାବରେ ଶ୍ରେଣୀରେ ଫାଷ୍ଟ ହେଉ, ସମସ୍ତଙ୍କଠାରୁ ଅଧିକ ଅଙ୍କ ଆଣୁ, ସମସ୍ତଙ୍କଠାରୁ ଅଧିକ ନମ୍ବର ପାଉ। ଏଇ ନମ୍ବର ଦୌଡ଼ରେ ପିଲାଟି ଅଣନିଶ୍ୱାସୀ ହୋଇଯାଏ, ତା ସୁକୁମାର ଶୈଶବ ଦଳି ମକଚି ନଷ୍ଟ ହୋଇଯାଏ ଏବଂ ସେ କେବଳ ଗୋଟିଏ କଥା ତା କାନରେ ବାଜୁଥାଏ, ମୋତେ ନମ୍ବର ଆଣିବାକୁ ହେବ, ମୋତେ ଫାଷ୍ଟ ହେବାକୁ ପଡ଼ିବ, ମୋତେ ପ୍ରଥମ ହେବାକୁ ପଡ଼ିବ, ଏହା ଆମ ପିତାମାତାଙ୍କର ଏକାନ୍ତ ଇଚ୍ଛା। ଏହି ଧାରଣା ତାକୁ ବ୍ୟସ୍ତ କରି ପକାଏ। ବାସ୍ତବିକ ଶିକ୍ଷା ନମ୍ବର ଠାରୁ ଉର୍ଦ୍ଧ୍ୱରେ, ଏଜୁକେସନ୍ ବେୟଣ୍ଡ ଅଫ୍ ମାର୍କସ୍, ବେୟଣ୍ଡ ଅଫ୍ ଗ୍ରେଡ୍,
ଶିକ୍ଷା କହେ ତୁମେ କ'ଣ ଶିଖିଛ, ଯଥାର୍ଥ ଶିକ୍ଷା, ବାସ୍ତବ ଶିକ୍ଷା, ପ୍ରାକ୍ଟିକାଲ ଯାହାକୁ କୁହାଯାଉଛି। କିନ୍ତୁ କାଗଜ ଟୁକୁଡ଼ାଏ ପାଇଗଲେ ଯେନତେନ ପ୍ରକାରେ ନମ୍ବର ହାସଲ କରିଦେଲା ପରେ ତାକୁ ଶିକ୍ଷିତ କହି କୁହାଯିବ ନାହିଁ କି ତାକୁ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ବୋଲି କୁହାଯାଇ ପାରିବ ନାହିଁ। ଶିକ୍ଷା ଆନନ୍ଦଦାୟକ, ପରିପୂର୍ଣ୍ଣ ଏବଂ ବିକଶିତ ମାନବବାଦର ସଠିକ୍ ଘର, ଯାହା କୋମଳମତି ଶିଶୁକୁ ତାର ଆଗାମୀ ଜୀବନ ପାଇଁ ପଥ ନିର୍ଦ୍ଦେଶ କରିଥାଏ। ପରୋପକାର, ସମାଜ ଗଠନ ଏବଂ ସମାଜର ସବୁଠାରୁ ଅବହେଳିତ ଅବସ୍ଥାରେ ଥିବା ସାଧାରଣ ବର୍ଗର ମଣିଷ ମୁହଁରେ ଚେନ୍ନାଇ ହସ ଫୁଟେଇବାର ଯେଉଁ ପ୍ରକ୍ରିୟା, ତାହା ହିଁ ତ ଯଥାର୍ଥ ଶିକ୍ଷା। କିନ୍ତୁ ବିଡ଼ମ୍ବନାର ବିଷୟ, ଆମେ ଅଭିଭାବକମାନେ ଏବଂ କିଛି ଶିକ୍ଷକ ମଧ୍ୟ, ପରିବାରର ଅନ୍ୟାନ୍ୟ ବିଜ୍ଞ ସଭ୍ୟବୃନ୍ଦ, ଯେଉଁମାନେ କି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାମୂଳକ ଶିକ୍ଷା ମଇଦାନରେ ହର୍ସ ରେସ୍ରେ ସାମିଲ କରିଥାଉ। ଫାର୍ଷ୍ଟ କ୍ଲାସ୍ ଏବଂ ଆମର ଫାର୍ଷ୍ଟ କ୍ଲାସ୍ ଦରକାର ଏବଂ ସର୍ବୋଚ୍ଚ ନମ୍ବର ଦରକାର। କିନ୍ତୁ ପରିଣାମରେ ଯେତେବେଳେ ପିଲାଟି ସେକେଣ୍ଡ କ୍ଲାସ୍ ନମ୍ବର ଧରି ଆସିଥାଏ, ତାହେଲେ ପରିବାରରେ ତାକୁ ସମସ୍ତେ ଆଡ଼ନଜରରେ ଚାହାନ୍ତି ଏବଂ ତାକୁ ମଧ୍ୟ ଗାଳିଗୁଲଜ କରାଯାଏ ପରିବାର ସ୍ତରରେ, ଅଭିଭାବକ ସ୍ତରରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ତରରେ ମଧ୍ୟ ତା'ର ଆଦର କମିଯାଇଥାଏ। ଏହା ଶିଶୁର ମନସ୍ତତ୍ତ୍ୱକୁ ଗଭୀର ଭାବରେ ଆଘାତ ଦେଇଥାଏ। ନମ୍ବରର ଜୁଆ ଖେଳରେ ସର୍ବୋଚ୍ଚ ନମ୍ବର ଆଣିପାରିନଥିବା ଏହି ଅବୋଧ ଶିଶୁର ମନସ୍ତାତ୍ତ୍ୱିକ ଦିଗଟି ବଡ଼ ଅଚଞ୍ଚଳ ହେଇ ଉଠେ। ସେ ନିଜକୁ ଅସହାୟ ମନେ କରେ ଏବଂ ତା ଭିତରେ ଲୁକାୟିତ ଥିବା ସେହି ସୂକ୍ଷ୍ମ ପ୍ରତିଭା, ଯେଉଁ ୟୁନିକ୍ ପାୱାର, ତାହା ଧୀରେ ଧୀରେ ନଷ୍ଟ ହେବ। ଆଜିର ଶିକ୍ଷା ବଜାରରେ ଅନେକ ଶିକ୍ଷାର ବିପଣୀମାନ ମଧ୍ୟ ଖୋଲାଯାଇଛି, ଯେଉଁ ବଜାରରେ ଖୁବ୍ ଚଢ଼ା ଦରରେ ବିକ୍ରି କରାଯାଉଛି ଉତ୍ତମ ମାନର ସର୍ବୋଚ୍ଚ ନମ୍ବର, ଯାହାକୁ ଧରିବାକୁ ହେଲେ ଅଭିଭାବକମାନେ ମଧ୍ୟ ଅଧିକ ମୋଟା ଅଙ୍କର ଅର୍ଥକୁ ଏହି ବଜାରରେ ବିନିଯୋଗ କରିବାର ଆବଶ୍ୟକତା ଅଛି, ଯାହାଫଳରେ ପିଲାଟି ଅଧିକ ମାର୍କ ସିକ୍ୟୋର କରିପାରିବ ଏବଂ ଅଧିକ ନମ୍ବର ସଂଗ୍ରହ କରି ସେ ମାର୍କେଟକୁ ଚାଲି ଆସିବ। ଫଳରେ ନମ୍ବର ଗେମ୍ର ଖେଳ ଏବଂ ସର୍ବୋଚ୍ଚ ନମ୍ବର ପାଇବାର ଯେଉଁ ଆକାଂକ୍ଷିତ ମନୋବୃତ୍ତି, ତାହା ମାନବ ଶିଶୁକୁ କିଭଳି ଭାବରେ ଅତିମାନବ ସ୍ତରକୁ ନେଇଯାଏ କି ତାକୁ ଅମାନବ ସ୍ତରକୁ ନେଇ ଆସେ, ତାହା ନିଶ୍ଚିତ ଭାବରେ ମନୋବିଜ୍ଞାନୀମାନେ କହିପାରିବେ। ଦିନରୁ ରାତି ପର୍ଯ୍ୟନ୍ତ କେବଳ ଅହରହ ଦୌଡ଼ିବା ଏହି ଦୌଡ଼ ପ୍ରତିଯୋଗିତା କେବଳ ନମ୍ବର ପାଇଁ, ଏହା ଶିଶୁକୁ ଅତ୍ୟନ୍ତ ସ୍ୱାର୍ଥପର କରିଦିଏ। ତା ଆଖି ଆଗରେ ଆଉ କିଛି ଦେଖାଯାଏ ନାହିଁ, ତାକୁ କେବଳ କହିଦିଆଯାଏ ତୋତେ କୌଣସି କଥା ଭାବିବାକୁ ପଡ଼ିବ ନାହିଁ, ତୋତେ କିନ୍ତୁ ଅଧିକ ମାର୍କ ଆଣିବାକୁ ପଡ଼ିବ, ତୋତେ କିନ୍ତୁ ଅଧିକ ନମ୍ବର ଆଣିବାକୁ ପଡ଼ିବ। ତୋ ଚାରିପାଖକୁ ତୁ ଚାହିଁବୁ ନାହୁଁ, ତୋ ପଛକୁ ଚାହିଁବୁ ନାହୁଁ, ଆଗକୁ ଚାହିଁବୁ ନାହୁଁ, କେବଳ ତୁ ଚାହିଁବୁ ଅଧିକ ମାର୍କ କିଭଳି ଭାବରେ ପାଇବୁ। ତୋତେ ହିଁ କେବଳ ତୋ କଥା ବୁଝିବାକୁ ହେବ, ତୋତେ ଅନ୍ୟ କାହାରି କଥା ବୁଝିବାକୁ ହେବ ନାହିଁ, ତୋତେ ଅନ୍ୟ କୌଣସି ଆଡ଼ିକି ଦୃଷ୍ଟି ନିକ୍ଷେପ କରିବାକୁ ହେବ ନାହିଁ, କେବଳ ନମ୍ବର ଆଣିବାକୁ ହେବ, କେବଳ ପ୍ରଥମ ହେବାକୁ ପଡ଼ିବ, କେବଳ ପ୍ରତିଯୋଗିତା ଆଉ ଦୌଡ଼ିବା। ଏହା ପିଲାକୁ ସ୍ୱାର୍ଥପର କରିଦିଏ, କେବଳ ଅଧିକ ନମ୍ବର ଆଶାରେ ସେ ମଧ୍ୟ କୌଣସି ଉପାୟରେ ଏକ ଅନୈତିକ ପଥକୁ ମଧ୍ୟ ଅନୁସନ୍ଧାନ କରିପାରେ। ଆଉ ଯେତେବେଳେ ଏହି ଶିଶୁଟି ପ୍ରାପ୍ତ ବୟସ୍କ ହୁଏ, ସେ କେବଳ ତା ନିଜ ଦୁନିଆ କଥା ଭାବେ, ତା ନିଜର କଥା ଭାବେ, ତା'ର ବ୍ୟକ୍ତିଗତ କଥା ଭାବେ, ଦୁନିଆର ଅନ୍ୟ କୌଣସି ସୁଖ ଦୁଃଖରେ ସାମିଲ ହେବା ପାଇଁ ତା ପାଖରେ ସମୟ ନଥାଏ, କାରଣ ପିଲାଟି ଦିନରୁ କେବଳ ତାକୁ ହିଁ ତାରି କଥା ଭାବିବା ପାଇଁ କୁହାଯାଇଛି। ଏ ସଂସାରରେ ହାନି ଲାଭ ଭଲମନ୍ଦ ହେଲେ ତା'ର ଯାଏ ଆସେ ନାହିଁ, କାରଣ ଶୈଶବରୁ ତାକୁ ଏହି ଶିକ୍ଷା ଦିଆଯାଇଛି, ସେ କେବଳ ତାରି କଥା ହିଁ ଭାବିବ। ଫଳରେ ମଣିଷ ଶିଶୁ ଧୀରେ ଧୀରେ ଯନ୍ତ୍ର ହୋଇଯାଏ, ଏହି ଯନ୍ତ୍ର ଦାନବ ପାଲଟି ଯାଇ ସେ ସମାଜର କଲ୍ୟାଣ କି ଅକଲ୍ୟାଣ ଦିଗରେ ଲାଗେ, ତାହା ଆଜିର ସମୟ ହିଁ କହିବ।